ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ରାଜଲକ୍ଷ୍ମୀ ଲାଇଭ୍ ଚ୍ୟାନେଲକୁ। ତ ଆପଣମାନେ ଆଗରୁ ଜାଣିଛନ୍ତି ଏବଂ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ପୁଣି ଥରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ତ ସେଇ ଇଣ୍ଟରେଷ୍ଟିଂ ଟପିକ୍ଟି ରହିଛି ଶନି ଗ୍ରହ ପୃଥିବୀର ନିକଟତର ହେଉଛି। ଏହା ଆର ବର୍ଷ ମଧ୍ୟ ହୋଇଥିଲା। ତେବେ ଏ ବର୍ଷ ମଧ୍ୟ ଗତକାଲିଠାରୁ ଶନି ଗ୍ରହ ପୃଥିବୀର ନିକଟତର ହୋଇଛି, ଯାହାଫଳରେ ଆପଣମାନେ ଖାଲି ଆଖିରେ ମଧ୍ୟ ଏହି ଦୃଶ୍ୟକୁ ଦେଖିପାରିବେ। ଏହା ଗତ ବର୍ଷ ମଧ୍ୟ ଘଟିଥିଲା, ଏ ବର୍ଷ ମଧ୍ୟ ଘଟିଛି। ତେବେ ଆସନ୍ତୁ ନଜର ପକାଇବା ସେହି ଭିଡ଼ିଓ ଉପରେ, କିପରି ଶନି ଗ୍ରହ ପୃଥିବୀର ନିକଟତର ହୋଇ ବର୍ଷକ ମଧ୍ୟରେ ଆଜି ଶନି ଓ ପୃଥିବୀ ପରସ୍ପରର ନିକଟବର୍ତ୍ତୀ ହେବେ ଏବଂ ରାତ୍ରି ସମୟରେ ସମ୍ପୃକ୍ତ ଅଞ୍ଚଳବାସୀମାନେ ବଳୟ ଶୋଭିତ ଗ୍ରହ ଶନିଙ୍କୁ ଦେଖିପାରିବେ। ପ୍ରତ୍ୟୁଷରେ ହେଉଛି ଏହାର ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏହା ଦେଖିପାରିବେ ବୋଲି ନାସା କହିଛି। ନାସାର କହିବା ଅନୁସାରେ, ଆଜି ଦିନରେ ପୃଥିବୀଠାରୁ ଶନି ସିଧାସଳଖ ସୂର୍ଯ୍ୟଙ୍କର ସମ୍ମୁଖରେ ରହିବ। ସେଥିପାଇଁ ରାତି ତମାମ ଶନି ଗ୍ରହ ଦୃଶ୍ୟମାନ ହେବ। ମଧ୍ୟରାତ୍ରି ବେଳକୁ ଏହି ଦୃଶ୍ୟ ସ୍ପଷ୍ଟ ହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଭାରତୀୟ ସମୟ ଅନୁସାରେ 11:30ରେ ଶନି ଓ ପୃଥିବୀ ପରସ୍ପରର ନିକଟତର ହେବେ। ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବା ଲାଗି ପୃଥିବୀକୁ ପ୍ରାୟ 365 ଦିନ ଲାଗେ, କିନ୍ତୁ ଶନିକୁ 29.5 ବର୍ଷ। ଜୁଲାଇ 20 ତାରିଖରେ ମଧ୍ୟ ଶନି ଓ ପୃଥିବୀ ପରସ୍ପରର ନିକଟତର ହୋଇଥିଲେ। ଆସନ୍ତା ବର୍ଷ ଅଗଷ୍ଟ 14 ତାରିଖରେ ମଧ୍ୟ ଏହି ଦୁଇ ଗ୍ରହ ପରସ୍ପରର ନିକଟତର ହେବେ। ପରସ୍ପରର ଅତି ନିକଟତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ହାରାହାରି ଦୂରତା ରହିବ 120 କୋଟି କିଲୋମିଟର। ଏହି ଦୂରତା ହେଉଛି ଉଭୟ ଗ୍ରହର ସର୍ବାଧିକ ଦୂରତାଠାରୁ ପ୍ରାୟ 50 କୋଟି କିଲୋମିଟର କମ୍। 6 ମାସ ପରେ ଶନି ପୃଥିବୀର ପୁନଶ୍ଚ ଦୂରକୁ ଚାଲିଯିବ। ସେତେବେଳକୁ ଶନି ପୃଥିବୀର ଅପର ପାର୍ଶ୍ୱକୁ ଚାଲି ଯାଇଥିବ। ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ। ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିନ୍ତ ଆପଣ ମୋ ଭିଡ଼ିଓକୁ ସେୟାର କରିବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।